ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ଏବେ ରାଜ୍ୟରେ କିଛି ସ୍ଥାନରେ ଦା ଦେଖିବାକୁ ମିଳୁଛି, ବନ୍ୟା ସୃଷ୍ଟି ହୋଇଛି। ତେବେ ଭଦ୍ରକ ଜିଲ୍ଲା ଧାମନଗରରେ ମଧ୍ୟ ଯେଉଁ ବୈତରଣୀ ନଦୀର ଯେତେବେଳେ ଜଳସ୍ତର ବଢ଼ିଥିଲା, କେଉଁଠି ନା କେଉଁଠି ବର୍ତ୍ତମାନ ପାଇଁ ଯେଉଁ ରହିଛି ବୈତରଣୀ ନଦୀର ଯେଉଁ ରହିଛି ଏସ୍କେପ୍ ଗୁଡ଼ିକ, ଯେଉଁ ଗୌରାଙ୍ଗପୁରୀ ହେଉ କିମ୍ବା ମଲ୍ଲିମରା, ନିଶ୍ଚିତ ସେ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳକୁ ପ୍ରଭାବିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କ ଗୋଟିଏ ପ୍ରକାର ତାଙ୍କ ଅଣ୍ଟା ଭାଙ୍ଗି ଦେଇଛି ଏଇ ବନ୍ୟା ଜଳ। ଚାହେ ଯେଉଁ ଚାଷ କରିବା ପାଇଁ ଯେଉଁ ଚାଷ ବିହନ ହେଉ କିମ୍ବା ଯେଉଁ ତଳି ହେଉ, ବର୍ତ୍ତମାନ ପାଇଁ ସେ କ୍ଷୟକ୍ଷତି ପଡ଼ିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଧାମନଗର ଅଞ୍ଚଳର ଦୃଶ୍ୟ, କିଭଳି ଗ୍ରାମାଞ୍ଚଳରେ ରାସ୍ତା ବର୍ତ୍ତମାନ ପାଇଁ ବୁଡ଼ି ଯାଇଛି, ଯାହା ବର୍ତ୍ତମାନ ପାଇଁ ଯାହା ଦୃଶ୍ୟ ଇଏ ଦେଖୁଥିବେ। ଇଏ ହେଉଛି ସୋଡ଼ା ଅଞ୍ଚଳର ଦୃଶ୍ୟ, ଯେଉଁ ଗୌରାଙ୍ଗପୁର ଏକ୍ସପ୍ରେସ୍ ରହିଛି ତା'ର ଯେଉଁ ବନ୍ୟା ଜଳ ଯେଉଁ ବୈତରଣୀରୁ ପ୍ରଭାବିତ ହେଉଛି, ଯାହା ପ୍ରଭାବରେ ଏମିତି କିଛି ଦେଖିବାକୁ ମିଳିଛି। ତେବେ ଆମ ପାଖରେ କିଛି ରହିଛନ୍ତି ସ୍ଥାନୀୟ ଯେଉଁ ରହିଛନ୍ତି ଯୁବକମାନେ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପାଇଁ ଆସିଛି, କ'ଣ ସବୁ ପ୍ରଭାବିତ କରିଛି ଆପଣଙ୍କୁ? ସବୁ ବର୍ଷ ତ ଏଇଭଳିଆ ତ ପାଣି ଏଇଭଳିଆ ଅସୁବିଧା ହେଉଛି, 5-6 ଦିନରେ ଆମେ ବୋଧା ହେଇକି ମାନେ ବହୁତ କଷ୍ଟରେ ଆମେ ଚଳୁଛୁ ଆଉ। କ'ଣ କେମିତି ଯେଉଁ କ୍ଷୟକ୍ଷତି କ'ଣ ସବୁ ହେଇଛି? କିଛି କ୍ଷୟ ତ ସବୁ ତ ରହିଥିଲେ, ସବୁ ବିଲରେ ଧାନ ସବୁ ତ ଚାଲିଗଲା, ଆଉ ସେପଟରେ ଆମର ଯେଉଁ ଆମର ପାଳ କରିଥିଲେ ସେ ବି ସବୁ ଚାଲିଗଲା। ପ୍ରତିବର୍ଷ ବନ୍ୟା ହେଉଛି ସବୁ ବର୍ଷ, କିନ୍ତୁ କ'ଣ ପାଇଁ ହେଉଛି? ଏଇ ଆମର ଚଟାଣଟା ପାଇଁ ହେଉଛି ଆଉ। କ'ଣ ତା ପାଇଁ କୌଣସି ସ୍ଥାୟୀ ସମାଧାନ ସରକାର କିଛି କେବେ ନିବେଦନ କରିଛନ୍ତି? ହଁ, ଏଇ ରିଲିଫ୍ ଆସିବ ଆଉ କ'ଣ ଆସିବ? ନିହାତି ଭାବରେ ଦେଖୁଥିଲେ ସ୍ଥାୟୀ ସମାଧାନ ଲୋକମାନେ ଚାହୁଁଛନ୍ତି, ଯେଉଁ ଏସ୍କେପ୍ ରହିଛି ସେ ଏସ୍କେପ୍କୁ କେମିତି ଗୋଟେ ସ୍ଥାୟୀ ସମାଧାନ ହେଲେ। ଗୋଟେ ସବୁଠାରୁ ବଡ଼ କଥା ହେଉଛି ଭଦ୍ରକ ଜିଲ୍ଲାକୁ 4-4 ଏସ୍କେପ୍ ରହିଛି ଏସ୍କେପ୍ର ପ୍ରଭାବରେ ଯେଉଁ ବନ୍ୟା ଯାହା ଦେଖିବାକୁ ମିଳୁଛି ପ୍ରତ୍ୟେକ ବର୍ଷ। ତୁମେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆଜ୍ଞା, ଏଇ ଯେଉଁ ବନ୍ୟା କ'ଣ କେମିତି ପ୍ରଭାବିତ କରୁଛି, ଏଇ ଯେଉଁ ଏସ୍କେପ୍ ଦେଇ ପାଣି ପ୍ରଭାବିତ ହେଉଛି, କ'ଣ ସବୁ କ୍ଷୟକ୍ଷତି କରୁଛି ଆପଣଙ୍କ ଅଞ୍ଚଳରେ? ଆମର ପାଳ ପଳେଇଲା, ଧାନ ପଳେଇଲା, ଯାହାକୁ ତ କରିଥିଲୁ ସବୁ ପଳେଇଲା। ଏଇଠି ତ ରାସ୍ତା ଉପରେ 3 ଫୁଟ ଉପରେ ପାଣି, ଆଉ ଆମେ ଚଳିପାରିବୁ କେମିତି? ଗାଁରୁ ଆଉ କୁଆଡ଼େ ଯାଇପାରୁନୁ, ଘରଦ୍ୱାର ତ ଭାଙ୍ଗିଗଲା, ଖଟ ପକାଇକି ରହିଛୁ, ଆଉ କ'ଣ କରିବୁ? ଆଉ ପ୍ରଶାସନ କିଛି ବୁଝାବୁଝି କରୁନାହାନ୍ତି। ଏଇ ଭାବରେ ଦେଖୁଥିଲେ କେମିତି ସ୍ଥାନୀୟ ବାସିନ୍ଦା ତାଙ୍କର ବର୍ତ୍ତମାନ ପାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଏଇ ଯେଉଁ ବନ୍ୟା ଜଳ ପ୍ରଭାବିତରେ ତାଙ୍କ ଘରେ ପାଣି ପଶିଛି, ତ କେଉଁଠି ନା କେଉଁଠି ଯେଉଁ ମାଟି ଅତଡ଼ା ତାଙ୍କ ଯେଉଁ ଘର କାନ୍ଥ, ଏ ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହା ପ୍ରଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତେବେ କେଉଁଠି ନା କେଉଁଠି ପ୍ରତିବର୍ଷ ସବୁ ବର୍ଷ ଯଦି ଧାମନଗରକୁ ଏମିତି ବନ୍ୟା ଆସେ, ଆଉ ଏଇଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏ ପ୍ରତି ସରକାରଙ୍କର କୌଣସି ନାହିଁ ସେଭଳି ବ୍ୟବସ୍ଥା ଯେ କି ଏକୁ ସ୍ଥାୟୀ ସମାଧାନ କରିବା ପାଇଁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଲୋକମାନେ, କିନ୍ତୁ କୌଣସି ବି ସ୍ଥାୟୀ ସମାଧାନ ହୋଇପାରିନାହିଁ। ନିଶ୍ଚିତ ଭାବରେ ଏହାକୁ କେଉଁଠି ନା କେଉଁଠି ପ୍ରତିବର୍ଷ ଧାମନଗରରେ 15 ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଉଛନ୍ତି। ଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଭଳି ଲୋକମାନେ ଆସୁଛନ୍ତି, ଯେଉଁଭଳି ଭାବରେ ରାସ୍ତା ଉପରେ ପ୍ରଭାବିତ ହୋଇଛି ପାଣି, ଯାହାକୁ ନେଇ ଲୋକ ବର୍ତ୍ତମାନ ପାଇଁ ଘରୁ ବାହାରିବା ପାଇଁ ଟିକିଏ ଆତଙ୍କିତ ଅଛନ୍ତି। କେଉଁଠି ନା କେଉଁଠି ଯଦି ପ୍ରତ୍ୟେକ ବର୍ଷ ଏ ଯେଉଁ ବନ୍ୟା ଜଳ ଆସୁଛି, ଆଉ ଏ ଅଞ୍ଚଳରେ କେଉଁଠି ନା କେଉଁଠି ଲୋକମାନେ ପ୍ରଭାବିତ ହେଉଛନ୍ତି, ତେବେ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ଧାମନଗର ଅଞ୍ଚଳର କେମିତି ଲୋକମାନେ ଆସୁଛନ୍ତି ରାସ୍ତା ଉପରେ, ଲୋକମାନଙ୍କର ଅସୁବିଧା କେବେ ଆମକୁ କିଛି ଅଛନ୍ତି? ଆଜ୍ଞା, କ'ଣ କହିବେ ଏଇ ଯେଉଁ ଆସୁଛନ୍ତି ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଅସୁବିଧା ତ ସବୁବେଳେ ରାସ୍ତା ବୁଡ଼ିଛି ଆଜ୍ଞା। ବାଇକ୍ ନେଇକି ଆସିଥିଲୁ ଗୋଟେ ଜିନିଷ ଦେବା ପାଇଁ, ଗୋଟେ ରିଲେଟିଭ୍ ଘରେ ବାଇକ୍ ରଖିକି ଚାଲିକି ଯାଉଛୁ ପାଣିରେ, ଆଗରେ କେତେ ବାଟ ପାଣି ଦେଖୁଛୁ ଆଉ ଯାଉଛୁ ଆଉ। କ'ଣ କହିବେ ଏଇ ଯେଉଁ ବନ୍ୟା ଜଳ ପ୍ରତିବର୍ଷ ଆପଣଙ୍କ ଅଞ୍ଚଳକୁ ଏଇ ବୈତରଣୀ ଯେଉଁ 2-2 ଏସ୍କେପ୍ ପାଇଁ ପ୍ରଭାବିତ ହେଉଛି, ଏ କୌଣସି ସ୍ଥାୟୀ ସମାଧାନ ନାହିଁ, ଏ ନେଇ କ'ଣ କହିବେ? ସ୍ଥାୟୀ ସମାନ ସରକାର ତ କିଛି ମାନେ ବୁଝୁନାହାନ୍ତି। ସେପଟେ ଆମର କଣ୍ଟି ମହାରା ଏଗୁଡ଼ା ସ୍କେପ୍, ଏଗୁଡ଼ା ସବୁ 4 ସ୍କେପ୍ ଅଛି, ଏଗୁଡ଼ା ମରାମତି ହୋଇଗଲେ ଆଉ ପାଣି ଏତେ ହୁଅନ୍ତାନି, ସରକାର ବୁଝୁନାହାନ୍ତି କିଛି, ଆଉ କ'ଣ କହିବେ? ଲୋକେ ଖୋଜୁଛନ୍ତି ସ୍ଥାୟୀ ସମାଧାନ, କିନ୍ତୁ ସରକାରଙ୍କର ଏ ପ୍ରତି କୌଣସି ବି କାର୍ଯ୍ୟାନୁଷ୍ଠାନ ନାହିଁ। ଲୋକ ଦାବି କରୁଥିଲେ ମଧ୍ୟ ସେଭଳି କୌଣସି ଦେଖିବାକୁ ମିଳୁନାହିଁ। ତେବେ କେବେ ଏଇ ଯେଉଁ ଲୋକଙ୍କର ସମସ୍ୟା ଦୂର ହେବ, ଧାମନଗରବାସୀଙ୍କର ବନ୍ୟାରୁ ବଞ୍ଚିତ ହେବେ, ତାହା ଦେଖିବାକୁ ରହିଲା ଆଗାମୀ ଦିନରେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।